ଜୟ ଜଗନ୍ନାଥ। ମୁଁ କିଛି ଲେଖାରୁ, ନିଜ ଲେଖାରୁ ମୁଁ କିଛି କହିବାକୁ ଯାଉଛି ଆଜି। କନ୍ୟା, କନ୍ୟା ବିଷୟରେ କହିବାକୁ ଯାଉଛି। କନ୍ୟାର କନ୍ୟାଦାନ, ଟପିକ୍ର ନାମ ହେଉଛି କନ୍ୟାଦାନ। କନ୍ୟା କ'ଣ ଏକ ଦାନର ବସ୍ତୁ? କନ୍ୟା କ'ଣ ଏକ ଦାନର ବସ୍ତୁ? କାହିଁ ତାକୁ ସମର୍ପଣ କରିବା? କନ୍ୟା କ'ଣ ଏକ ଦାନର ବସ୍ତୁ? କାହିଁ ତାକୁ ସମର୍ପଣ କରିବା? ଦାନ ଦେଇଥିବା ବସ୍ତୁ ଉପରେ ଦାନୀର କୌଣସି ଅଧିକାର ନଥାଏ। ଦାନ ଦେଇଥିବା ବସ୍ତୁ ଉପରେ ଦାନୀର କୌଣସି ଅଧିକାର ନଥାଏ। ଯଦି ଅଧିକାର ସାବ୍ୟସ୍ତ କରେ, ତେବେ ତାକୁ ପାପ ଲାଗିଥାଏ। ସେଇଥିପାଇଁ କ'ଣ ନାରୀର ନିଜସ୍ୱ ଘର ନଥାଏ? କନ୍ୟାଟି ଯେତେବେଳେ ତା ବାପା ମା ପାଖରେ ରହି ସେବା କରି ପାରିନଥାଏ, କନ୍ୟାଟି ଯେତେବେଳେ ତା ବାପା ମା ପାଖରେ ରହି ସେବା କରିବାର ଅଧିକାର ପାଇନଥାଏ, ନିଜକୁ ଦାନ ଦେଇ ପୁଣ୍ୟ ଅର୍ଜନ କରିବାର ଅଧିକାର ତା ବାପା ମାଙ୍କୁ ଦେଇ ଦେଇଥାଏ। ସେଇ କନ୍ୟାକୁ ଥରେ ଯାଇ ପଚାର, ଥରେ ସେଇ କନ୍ୟାକୁ ଯାଇ ଥରେ ପଚାର, ଯେଉଁ ଘରେ ସେ ଜନ୍ମ ହେଇଛି ତାକୁ ବାପଘର କହିବାକୁ ପଡ଼ିଥାଏ। ଯେଉଁ ଘରେ ସେ ଜନ୍ମ ହେଇଛି ତାକୁ ବାପଘର କହିବାକୁ ପଡ଼ିଥାଏ। ସେଇଥିପାଇଁ କ'ଣ ନାରୀର ନିଜସ୍ୱ ଘର ନଥାଏ? ସେଇଥିପାଇଁ କ'ଣ ନାରୀର ନିଜସ୍ୱ ଘର ନଥାଏ? ଥରେ ଯାଇ ସେଇ କନ୍ୟାକୁ ପଚାର, ଥରେ ଯାଇ ସେହି କନ୍ୟାକୁ ପଚାର, ଯେଉଁ ବାପ ଘରଟି ମୋର ନା ଶାଶୁ ଘରଟି ମୋର? ଥରେ ଯାଇ ସେଇ କନ୍ୟାକୁ ପଚାର।